सब्सक्राइब कीजिए एंड प्रेस द बेल आइकन। Oh yeah, baby. क्या बात है? मीठे हुए मूर्ख बाबा बाबा मत भूले बाबा मत भूले बाबा भूले मत क्या करो ये मद पे किमता साड़ी में देखो व्हाट्स हैपेंस वत्स तमर कौन हेइछ तमे सुरापान करिछ लागुची छी पचा पानी पिउछ फल रस पिउन बाजार रे आजिकाली एहा बियर नाम रे परिचित ताकू पियो एवं विभिन्न प्रकार एनर्जी मिलिबो ए बाबा मत दे रक्षा करो बे तू मद पीबा छाड़िले सिना रक्षा पाइबू सादे नहेले अबेलटारे तो ड्रप आउट उड़ी जीवो पुओ जीवन सारा अखा धुथिबू गुण गाउथिबू पुओ ए केमिति छाड़ीबे मु जानि पारुनी अच्छा तमे केउ मद पिउछ आस्का फटी आस्का फटी ए बाबा एमिति कोन होचो ମୋ ଜୀବନରେ ପ୍ରବଳ ଦୁଃଖ ଗୋଟେ ବୋଲି ସ୍ତ୍ରୀ ସେ ଟୋଟାଲ ମତେ ଭଲ ପାଉନି ଦିଟା ତିନିଟା ବେଳେ ଫେରୁଛି ଗୋଟେ ସ୍ନେହ ଶ୍ରଦ୍ଧା ଇନଭାଇଟେସନ ମତେ କରିବା ସେ ସବୁ ନାହିଁ ରାତି 2ଟା 3ଟା ବେଳେ ମୁଁ ଫେରୁଛି ଦୁଃଖ କେତେ ମୋ ଜୀବନ अच्छा कहिलो वत्स तमे मते प्रॉब्लम कहूच ना इनविटेशन दउच हाँ अच्छा कहिलो तम छड़ा तम घरे आउ किए रुहंती केही नाही ମୋ ସ୍ତ୍ରୀଟେ ମୁଁ ଆଉ କେହି ନାହିଁ ता माने तम छड़ा आउ तम घरे आउ केही रुहंतीनी କେହି ନାହିଁ केवल तम स्त्री ମୋ ସ୍ତ୍ରୀଟେ ମୋଟେ ରାତି 2ଟା ପର୍ଯ୍ୟନ୍ତ କବାଟ ଖୋଲା କରି ଶୁଣୁଛି कबाट खोला करिकी କିନ୍ତୁ ଗୋଟେ ସ୍ନେହ ଶ୍ରଦ୍ଧା ବୋଲି ଆମର କିଛି ନାହିଁ ମୋ ଲାଇଫ ପୁରା ବେକାର ବାବା ମୋର ଛଡ଼େଇ ଦିଅ ସବୁ ମଦ ପଦ कौन छड़ेबी ମଦ ମଦ मद ହଁ मद छड़ेबाकू हेले तम घरे तुमको गोटे होम करिबाकू पड़िबो କରାଯିବ କରିବି ବାବା ସବୁ ରାଜି किंतु मते तम घर को राति रे जीवाकू पड़िबो ଦିନରେ କରୁନ ताहले तमर कौनसी मनस्कामना पूर्ण हबनी ଏ ନା तम स्त्री तुमको बाड़ेइबो
ଯିବ ବାବା ଯିବ ଘରୁ ଗୋଇଠା ମାରି କାଢିଦବ ତମ ସମ୍ପତ୍ତି ସବୁ ନେଇଯିବ। ନା ବାବା ଯିବ ଆଉ କୁହନି ବାବା ଯିବ କେବେ ଯିବ ବାବା ଗଣନା କରୁ। ହଁ ଦୀର୍ଘ 700 ବର୍ଷ ପରେ ହଁ ଏଇ ଯୋଉ ପୂର୍ଣ୍ଣମୀ ଆସୁଛି ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ସେଇ ପୂର୍ଣ୍ଣମୀରେ ମହାମିଳନ ହୁଏ ଏବଂ ସେଇଦିନ ରାତିରେ ମୁଁ ତମ ଘରକୁ ଯିବି ଏବଂ ହୋମ କରିବି। ହୋମ କରିବାକୁ ହେଲେ ତମକୁ କେତେଟା ଚିଠା ଦେଇ ଦଉଛି ତମେ ସଉଦା କରି ଘିନି ଆଣିବି ଆଣିବି ବାବା। ଯଥା ହଁ ନଡ଼ିଆ, ହଁ ଆଣିବି କଦଳୀ, ଆଣିବି ଘିଅ, ଆଣିବି ଆଣିବି ଏସ୍ ତେଲ, ଏତେ ଲୋକ ସୋରିଷ ତେଲ, ଆଣିବି ବେଲୁନ ବେଲୁନ ଓ ସଜାସଜି ପାଇଁ, ସଦା ଆଣିବି ଆଣିବି ଖଟ କାଠ ମାନେ ମୋ କହିବା କଥା ହଉଛି କାଠ। ଓ କାଠ ହଁ। ବି ଆଣିବି ଏତିକି ଆଗେ ବ୍ୟବସ୍ଥା କର ହଁ ତାପରେ ଯାଇକି ମୁଁ କରିବି କ'ଣ କରିବ ମାନେ ହୋମ କରିବି। ହବ ମୁଁ ଆଣିବି ଆଣିକି ଆମେ ହୋମ କରିବା ମୋତେ ଛଡ଼େଇ ଦିଅ ତେବେ ଯାଇ ତୁମର ସବୁ ମନସ୍କାମନା ପୂର୍ଣ୍ଣ ହବ ବତ୍ସ। ହଉ